ଅଗ୍ନିପଥକୁ ଚୀନର ପ୍ରବଳ ଡର ଘାରିଛି। ଚୀନର ମୁକାବିଲା ପାଇଁ ଏକମାତ୍ର ପଥ ହେଉଛି ଅଗ୍ନିପଥ। ଏହା ଆମେ କହୁନୁ, କହୁଛନ୍ତି ସାମରିକ ବିଶେଷଜ୍ଞ। ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟ ଲାଗି ଅଗ୍ନିପଥ ଯୋଜନା ଏକମାତ୍ର ପଥ ବୋଲି ଯୁଦ୍ଧନୀତି ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ଭାରତ ସେନା ଏବଂ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥାଇ ଚୀନ ସବୁ ଚାଲ ପଣ୍ଡ କରୁଛନ୍ତି ଭାରତୀୟ ସେନା। ପ୍ରାୟ 2 ବର୍ଷ ହେଲା ପୂର୍ବ ଲଦାଖ ଅଞ୍ଚଳରେ 10,000ରୁ 15,000 ଫୁଟ ଉଚ୍ଚତାରେ ଭାରତ ଚୀନ ସେନା ମୁହାଁମୁହିଁ ସ୍ଥିତିରେ ଅଛନ୍ତି। 1597 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାରେ ଚୀନ ସେନାର ସବୁ ଚାଲକୁ ପଣ୍ଡ କରୁଛନ୍ତି ପ୍ରାୟ 40,000ରୁ ଉର୍ଦ୍ଧ ଭାରତୀୟ ସୈନିକ। ଭାରତୀୟ ସେନା ପାର୍ବତୀୟ ଉଚ୍ଚତାରେ ପାହାଡ଼ ଶ୍ରେଣୀରେ ନିୟୋଜିତ ଥିବାବେଳେ ଚୀନ ସେନା ଅଛନ୍ତି ତିବ୍ଦତୀୟ ମାଳଭୂମି ଅଞ୍ଚଳରେ, ଯାହା ଅପେକ୍ଷାକୃତ ସୁବିଧାଜନକ ସ୍ଥିତି କହିଲେ ଚଳେ। ତେଣୁ ପ୍ରତି 3 ମାସରେ ଥରେ ଭାରତୀୟ ସୈନ୍ୟଙ୍କୁ ପରିବର୍ତ୍ତନ କରିବାକୁ ପଡ଼େ, କାରଣ ଶତ୍ରୁ ସେନାର ନିରନ୍ତର ଚାପ ଭିତରେ ଏଭଳି ପ୍ରତିକୂଳ ପରିବେଶରେ ଅଧିକ ଦିନ ରହିଲେ ଆମ ସେନାର ଶାରୀରିକ ଓ ମାନସିକ ବଳ ହ୍ରାସ ପାଇଥାଏ। ସବୁଠୁ ବଡ଼ କଥା, ସି ଜିନପିଙ୍ଗଙ୍କ ପରି ଆଜୀବନ ନେତାଙ୍କ ନେତୃତ୍ୱରେ ଚୀନକୁ ସାମ୍ନା କରିବାକୁ ହେଲେ ଭାରତକୁ ଆଗାମୀ ଦିନରେ ଏଲ୍ଏସିର ସମସ୍ତ 3,488 କିଲୋମିଟର ବ୍ୟାପୀ ସେନା ମୁତୟନ କରିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ଭାରତକୁ 24 ଘଣ୍ଟା ପାଟ୍ରୋଲିଂ ଅପେକ୍ଷା ସର୍ଭେଲାନ୍ସ ଡିଭାଇସ୍ ଦ୍ୱାରା ଏଲ୍ଏସିକୁ ମନିଟର କରୁଥିବା ଟେକ୍ନିକାଲ କ୍ୟାପାସିଟି ଯୁକ୍ତ ଯୁବକଙ୍କୁ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବାକୁ ପଡ଼ିବ। ଚୀନକୁ ମାତ ଦେବାକୁ ମୋଦି ସରକାରଙ୍କ ଅଗ୍ନିପଥ ଯୋଜନା ହିଁ ଏକମାତ୍ର ଅସ୍ତ୍ର। ଆଞ୍ଚଳିକ ସୁରକ୍ଷା ପରିସ୍ଥିତିକୁ ଦେଖି ଭାରତୀୟ ସେନାରେ ସବୁଠୁ ଉପଯୁକ୍ତ ଶୃଙ୍ଖଳିତ ଓ ସାହସୀ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ, ଯେଉଁମାନଙ୍କ ପାଖରେ ଚୀନ ସେନା ସହ ମୁକାବିଲା କରିବାର ସାହସ ଥିବ। ସେମାନଙ୍କୁ ସର୍ବୋତ୍ତମ ସାମରିକ ଭିତ୍ତିଭୂମି, ଅସ୍ତ୍ରଶସ୍ତ୍ର ଆଦି ଯୋଗାଇ ଦିଆଯିବ। ଅଗ୍ନିପଥ ଯୋଜନାରେ କେବଳ ଭାରତୀୟ ସେନାରେ ହାରାହାରି ବୟସ କମାଇବାକୁ ଯୋଜନା କରାଯାଇନାହିଁ, ବରଂ ଅଗ୍ନିବୀରମାନଙ୍କ ଭିତରେ ଶୃଙ୍ଖଳା, ଦେଶପ୍ରେମ ଓ ଦକ୍ଷତା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସର୍ବନିମ୍ନ 4 ବର୍ଷ ଭିତରେ ସେମାନେ ଉପଯୁକ୍ତ ତାଲିମ ସହ ବୈଷୟିକ ଦକ୍ଷତା ଅର୍ଜନ କରିବେ। ଏମାନଙ୍କୁ ସଦର୍ନ କମାଣ୍ଡରେ ନିଯୁକ୍ତି ଦିଆଯିବ ନାହିଁ, ବରଂ ନିମ୍ନ ବାୟୁଚାପ ଓ କମ୍ ଅମ୍ଳଜାନ ଥିବା ପାର୍ବତୀୟ ଉଚ୍ଚତାରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ମୋଦି ସରକାର ଅଗ୍ନିପଥ ଯୋଜନା ଘୋଷଣା କରୁଥିବାରୁ ବିହାର, ତେଲେଙ୍ଗାନା ସମେତ ଦେଶର ଅନେକ ଅଞ୍ଚଳରେ ଏହାକୁ ବିରୋଧ କରି ପୋଡ଼ାଚଳା ଆରମ୍ଭ ହୋଇଯାଇଛି। ଏପରି ପୋଡ଼ାଚଳା କରୁଥିବା ଯୁବକମାନେ କେବେ ହେଲେ ଭାରତୀୟ ସେନାର ଶୃଙ୍ଖଳା ମାନି ଚାଲିପାରିବେ ନାହିଁ, ଏବଂ ଚାଇନିଜ୍ ଡ୍ରୋନ୍ ବା ରକେଟ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ ହେଲେ ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାୟନ କରିବେ ବୋଲି କେତେକ ସାମରିକ ବିଶେଷଜ୍ଞ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।